ବ୍ରହ୍ମପୁରରେ ତପସ୍ୱିନୀ ଓ ସୁମିତ ପାରିବାରିକ ମାମଲା ଭିଡିଓ ଜାରି କରି ଦୁଃଖ ପ୍ରକାଶ କଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ଗତକାଲି ମଧ୍ୟରାତ୍ରିରେ ଘର ଛାଡ଼ି ପଳାଇଗଲେ ପ୍ରମୋଦ ସାହୁ। ତପସ୍ୱିନୀ ଘରେ ରହିଥିବା ଯୋଗୁଁ ନିଜକୁ ସୁରକ୍ଷିତ ମନେ କରିପାରିଲେ ନାହିଁ ବୋଲି ଏକ ଭିଡିଓ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ପ୍ରମୋଦଙ୍କ ଅନିଚ୍ଛା ସତ୍ତ୍ୱେ ତପସ୍ୱିନୀଙ୍କୁ ଘର ମଧ୍ୟରେ ରଖାଯାଇଛି। କୋର୍ଟଙ୍କ ରାୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଏନେଇ ତାଙ୍କୁ ନିଜର ମତ ରଖିବାକୁ ଦିଆଯାଇନଥିଲା। ବାଧ୍ୟତାମୂଳକ ଭାବେ ତପସ୍ୱିନୀଙ୍କୁ ଘରେ ପଶାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦ। କିଛି ଚାପରେ ବଶବର୍ତ୍ତୀ ହୋଇ ତପସ୍ୱିନୀଙ୍କୁ ସୁମିତଙ୍କ ଘରେ ପଶାଇ ରଖିଦେଲେ ବୋଲି ଭିଡିଓରେ କହିଛନ୍ତି ପ୍ରମୋଦ। ଆଜ୍ଞା, ଆଜି ମୋର ବହୁତ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୁରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା, ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ, ଆଉ କିଛି ଚାପର ବଶବୃତ୍ତି ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ। କାରଣ ଅତୀତରେ ମୋର ବହୁ ମୋ ନାଁରେ ମୋ ପରିବାର ନାଁରେ ଫଲ୍ସ ଆଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି, ଆଉ ଯେକୌଣସି ଜାଗାରେ ରହିବି, ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସୁମିତ ଡିମ୍ପଲ ମାମଲାରେ ଦିନକୁ ଦିନ ଟ୍ୱିଷ୍ଟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ତପସ୍ୱିନୀ ଘରକୁ ଇନ୍ କଲାବେଳକୁ ଶ୍ୱଶୁର ଘର ଛାଡ଼ି ସାରିଲେଣି, ବର୍ତ୍ତମାନ ତମାମ ଘଟଣା କ'ଣ ରହିଛି ଜାଣିବାକୁ ଚାହିଁବା। ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ତପସ୍ୱିନୀ ଘରକୁ ଏଣ୍ଟ୍ରି ହେଲେ ଏବଂ ଶ୍ୱଶୁର ବାହାରିଲେ ମଧ୍ୟରାତ୍ରିରେ, ଏ କଥା ଏଥିପାଇଁ ଶ୍ୱଶୁରଙ୍କ କହିବା ମୁତାବକ ହେଲା, ଯୋଉ ରାୟରେ ଲେଖା ହୋଇଥିଲା ଯେ ତପସ୍ୱିନୀଙ୍କ ଘର ପାଇଁ ଅଧିକାର ରହିଛି, ସେୟାର ହାଉସ ଅର୍ଥାତ ଅଧିକାର ରହିଛି, କିନ୍ତୁ ଘରକୁ ଏଣ୍ଟ୍ରି ହବାର ସ୍ପଷ୍ଟ ଭାବେ କୌଣସି ପ୍ରକାର ଉଲ୍ଲେଖ ନାହିଁ। ତ ସେଇଥିପାଇଁ ସେ କୋର୍ଟକୁ ଦ୍ୱାରସ୍ଥ ହୋଇଥାନ୍ତେ, କୋର୍ଟଙ୍କର ସ୍ପଷ୍ଟ ପ୍ରତିକ୍ରିୟା ଆସିଥାନ୍ତା, ତା ପରବର୍ତ୍ତୀ ସମୟରେ ସେ ବୋହୁକୁ ଘରକୁ ଏଣ୍ଟ୍ରି କରାଇଥାନ୍ତେ। କିନ୍ତୁ ଯେତେବେଳେ ରାୟରେ ଲେଖା ହେଇଛି ଅଧିକାର ଅଛି, ତ ତାକୁ ନେଇକି ତପସ୍ୱିନୀଙ୍କ ପକ୍ଷରୁ ତପସ୍ୱିନୀଙ୍କ ଓକିଲ କହିଥିଲେ ଯେ ଯେହେତୁ ଅଧିକାର ଅଛି ବୋଲି ଲେଖା ହେଇଛି, ତା ଅଧିକାର ଭିତରେ ସେ ଘର ଭିତରକୁ ଏଣ୍ଟ୍ରି କରିପାରିବ, ଏଠି କୌଣସି କିଏ ମଧ୍ୟ ଅଟକେଇ ପାରିବେନି। ଏବଂ ଗତକାଲି ପ୍ରୋଟେକ୍ସନ ଅଫିସରଙ୍କ କଥା କହିବା, ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ତପସ୍ୱିନୀ ଘର ଭିତରକୁ ଏଣ୍ଟ୍ରି ହୋଇଥିଲେ, ଯେହେତୁ ପ୍ରୋଟେକ୍ସନ ଅଫିସର ମଧ୍ୟ କହିଥିଲେ ଏଣ୍ଟ୍ରି ହେବାର ଅଧିକାର ଅଛି। ତ ଏପଟେ ତାଙ୍କ ଶ୍ୱଶୁର ପ୍ରତିକ୍ରିୟା ରଖିଥିଲେ ଯେ ଫୋର୍ସଫୁଲି ଏଣ୍ଟ୍ରି କରାଯାଇଛି, ଏଥିରେ କୋର୍ଟଙ୍କ ରାୟକୁ ସ୍ପଷ୍ଟ କରାଯାଇ ନାହିଁ, ତେଣୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଥିଲା। ତ ସେଇଥିପାଇଁ ସେ ଏଇ ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ପୂର୍ବରୁ ଯେମିତି ତପସ୍ୱିନୀ ଅଭିଯୋଗ କରୁଥିଲେ ଯେ ତଳ ଘରକୁ ଗଲେ ପୁଣି ଆଉଥରେ ତାଙ୍କ ନାଁରେ ବାରମ୍ବାର କେସ୍ ମଧ୍ୟ ରୁଜୁ କରିପାରନ୍ତି, ଯେହେତୁ ପୂର୍ବରୁ ଏବେ 4-5 କେସ୍ ରୁଜୁ ହୋଇଗଲାଣି, ତ ଠିକ ସେଇଭଳି ଭାବରେ ବର୍ତ୍ତମାନ ତାଙ୍କ ଶ୍ୱଶୁର ପୁଣି ଅଭିଯୋଗ କରିଛନ୍ତି। ସେ ବର୍ତ୍ତମାନ ଘର ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ଦୁନିଆ ଅଭିଯୋଗ କିଛି ନା କିଛି କରିକି ତାଙ୍କ ନାଁରେ ପୁଣି ମାମଲା ରୁଜୁ ହୋଇପାରେ, ତ ସେ ବର୍ତ୍ତମାନ ସୁରକ୍ଷିତ ନିଜକୁ ମନେ ନାହାନ୍ତି। ଆଉ ସେଇଥିପାଇଁ ଘର ଭିତରୁ ମଧ୍ୟ ରାତ୍ରିରେ ଭିଡିଓ କରି ଘର ଭିତରୁ କୁଆଡେ ଚାଲି ଯାଇଛନ୍ତି ଏବଂ ହୁଏତ ଆଗକୁ ଘରକୁ ଫେରିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଘରୁ ଛାଡ଼ିକି କୁଆଡେ କେଉଁଠି ରହିବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ପୀତାମ୍ବର, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ SDGM କୋର୍ଟ ପରମିସନ ଦେଇଛନ୍ତି ଏବଂ କହିଛନ୍ତି ତପସ୍ୱିନୀର ଶ୍ୱଶୁର ଘରେ ରହିବାର ଅଧିକାର ଅଛି, ସେପଟେ କିନ୍ତୁ ସୁମିତଙ୍କ ବାପା ପ୍ରମୋଦ ସାହୁ ଅଭିଯୋଗ ଆଣିଛନ୍ତି ଯେ ପ୍ରଶାସନିକ ଅଧିକାରୀ ଜୋର ଜବରଦସ୍ତ ତପସ୍ୱିନୀଙ୍କୁ ଘର ଭିତରେ ଏଣ୍ଟ୍ରି କରାଇଛନ୍ତି। ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦିଏ, ଏହି ରାୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା କୋର୍ଟଙ୍କର SDGM କୋର୍ଟଙ୍କର ନୁହଁ। SDGM କୋର୍ଟଙ୍କର ଯେଉଁ ରାୟ ଆସିଥିଲା ତାକୁ ଚ୍ୟାଲେଞ୍ଜ କରିକି ଜିଲ୍ଲା କୋର୍ଟକୁ ଯାଇଛନ୍ତି ଦୁହିଁଙ୍କ ପକ୍ଷରୁ, ଏବଂ ବର୍ତ୍ତମାନ ସମୟରେ ତାଙ୍କର ଶ୍ୱଶୁର ଯେମିତିକି ରାୟରେ ଲେଖା ହୋଇଥିଲା
ଯେ ତପସ୍ୱିନୀଙ୍କର ଅଧିକାର ଅଛି ସେୟାର ହାଉସ, ଅର୍ଥାତ ଯେଉଁଭଳି ଭାବରେ ଘର ଭିତରେ ରହିବାର ଅଧିକାର ଅଛି, କିନ୍ତୁ ତାଙ୍କ ଶ୍ୱଶୁର କହିବା କଥା ଅଧିକାର ଅଛି କୁହାଯାଇଛି, ଯେହେତୁ କେସ୍ ଚାଲିଛି ଘର ଭିତରେ ଏଣ୍ଟ୍ରି କଥା କୁହା ହେଇନି, ତ ସେଇଥିପାଇଁ ଆସି ଯଦି ସ୍ପଷ୍ଟ ରାୟ ଆସିନି ସିଏ କେମିତି ଏଣ୍ଟ୍ରି ହେବେ। କିନ୍ତୁ ଆଉ ଗୋଟିଏ କଥା ତପସ୍ୱିନୀଙ୍କ ପକ୍ଷରୁ କୁହାଯାଉଛି, ତାଙ୍କ ତପସ୍ୱିନୀଙ୍କ ଓକିଲ ମାନେ ମଧ୍ୟ କହୁଛନ୍ତି ଯେ ଯଦି ଜଣଙ୍କର ଅଧିକାର ଅଛି ତେବେ ବର୍ତ୍ତମାନ ସିଏ ଘର ଭିତରେ ରହିପାରିବ, ସ୍ପଷ୍ଟ ରାୟ ଆପଣ କୋର୍ଟରୁ ଆଣନ୍ତୁ, ତା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବେ ପୀତାମ୍ବର, ଯଦି କହିବା ସୁମିତ ଓ ତପସ୍ୱିନୀଙ୍କର ପାରିବାରିକ ମାମଲାର ନୂତନ ନୂତନ ଟ୍ୱିଷ୍ଟ ଦିନକୁ ଦିନ ଆସିବାରେ ଲାଗିଛି, ଏବଂ ଗତକାଲି ମଧ୍ୟ ରାତ୍ରିରେ ଘର ଛାଡ଼ି ପଳାଇଗଲେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ, ଏବଂ ଭିଡିଓ ଜାରି କରି ପ୍ରକାଶ କରି ଦୁଃଖ ପ୍ରକାଶ କରିଛନ୍ତି, ଏବଂ ନିଜକୁ ସୁରକ୍ଷିତ ମନେ ମଧ୍ୟ କରୁନାହାନ୍ତି ବୋଲି ଯାହା ଭିଡିଓ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।